ସାର୍ ମୋ ଫ୍ରେଣ୍ଡ ଆଉ ଗୋଟେ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି ସାର୍, ପ୍ରେମ କରିବା କ'ଣ ଭୁଲ? ସେଇଟା କ'ଣ ବଡ଼ ଅପରାଧ ସାର୍? ନୋ, ନେଭର, ପ୍ଲିଜ୍ ସିଟ୍ ଡାଉନ୍। ଥ୍ୟାଙ୍କ ୟୁ ସାର୍। ଆଜିକାଲିକା ଆଧୁନିକ ଯୁଗରେ ଇଟ୍ସ କ୍ୱାଇଟ୍ କମନ୍, ସମସ୍ତେ ପ୍ରେମ କରିବା ଉଚିତ। ତମେ କରିବା ଉଚିତ, ସିଏ କରିବା ଉଚିତ, ସିଏ ବି କରିବା ଉଚିତ। ମୁଁ ବହୁତ ଦିନରୁ ପ୍ରେମ କରୁଛି ସାର୍, ହେଲେ ସେ ଝିଅ ମୋତେ ପ୍ରେମ କରୁନାହିଁ। ହ୍ୱାଟ୍ସ ପ୍ରୋବ୍ଲେମ? ମୋ ସ୍ୱାମୀ ରାଜି ହେଉନାହାନ୍ତି। ତାହେଲେ ତମ ସ୍ୱାମୀଙ୍କୁ ପ୍ରେମ କର। ହ୍ୱାଟ୍ସ ୟୁର ପ୍ରୋବ୍ଲେମ? ସେ ଦୁଇ ଜଣଙ୍କ ଜାତିଟା ଟିକେ ଅଲଗା ସାର୍। ହେସ୍, ଏ ହାଇଟେକ୍ ଯୁଗରେ ପୁଣି ଗୋଟେ ଜାତି ଧର୍ମ କ'ଣ? ଆପଣ କ'ଣ କହିଲେ ସାର୍? ସେତେବେଳେ ମଦର ଟେରେସା ଇଂଲିଶରେ କହିଥିଲେ, ଆଜି ଆପଣ ଓଡ଼ିଆରେ କହିଲେ, କିନ୍ତୁ କ'ଣ ଲାଭ? ଆପଣଙ୍କ ପରି ବିଶାଳ ହୃଦୟ ସେ ଝିଅ ବାପାର ନାହିଁ। ସେ ଝିଅର ବାହାଘର ପାଇଁ ତାଙ୍କ ବାପା ରାଜି ହେଉନାହାନ୍ତି ସାର୍। ସୁଟ୍, ଏପରି ଲୋକଙ୍କୁ ସୁଟ୍ କରିଦେବା ଦରକାର ସାର୍। ଆପଣଙ୍କ ପରି ଡେରିଙ୍ଗ ଡ୍ୟାସିଂ ସିନ୍ସିୟର ପୋଲିସ ଅଫିସର ଡିପାର୍ଟମେଣ୍ଟରେ ନାହାନ୍ତି ସାର୍। ସେଥିପାଇଁ ସାର୍ ମୋ ଫ୍ରେଣ୍ଡ ପାଖରେ ଆପଣ ରହି ଆପଣଙ୍କ ହାତରେ ତା ବାହାଘର କରିବାକୁ ପଡ଼ିବ ସାର୍। ୟୁ ଡୋଣ୍ଟ ୱରି, ତମ ପରି ଯୁବକ ଏ ଦେଶକୁ ଦରକାର, ମୋ ପରି ଏସଆଇ ଏ ସମାଜକୁ ଦରକାର। କର୍ଣ୍ଣାଟକରୁ ବଡ଼ ଡନ୍ ଆସିଲେ ବି, ମୁମ୍ବାଇରୁ ବଡ଼ ମାଫିଆ ଆସିଲେ ବି, ଯୋଉଠୁ ଯିଏ ଆସିଲେ ବି, ଏ ବାହାଘର ମୁଁ ନିଶ୍ଚିତ କରେଇବି। ଆଉ କୋଉଠି ନୁହେଁ, ମୋ ପୋଲିସ ଷ୍ଟେସନରେ ମୋ ହାତରେ ହିଁ ଏ ବାହାଘର କରେଇବି। ଓଲା ଓଲା, ଶୀଘ୍ର ଆସ। ୱେଲକମ୍ ମାଇ ଡିୟର ୟଙ୍ଗ ମ୍ୟାନ, ୱେଲକମ୍। ଥ୍ୟାଙ୍କ ୟୁ ସାର୍। ଏମାନେ ସବୁ କିଏ? ମିଡିଆ ସାର୍, ଇ ଟିଭି, ଲକ୍ଷ୍ୟ ଟିଭି, ଓ ଟିଭି, ପେପର ବାଲା, ସମସ୍ତେ ଆମ ଲୋକ। ଆରେ ବାବା, ତମେ ତ ସାମାନ୍ୟ ଲୋକ ନୁହଁ, ନେଟୱର୍କ ବଢିଆ ରଖିଛ। ସବୁ ଆପଣଙ୍କ ଦୟା ସାର୍। ଭାଇ ଦେବ, ଇଏ ଆମ ଗାଁର ସରପଞ୍ଚ। ନମସ୍କାର। ଇଏ ଆମ ବ୍ଲକ ଅଧ୍ୟକ୍ଷ। ନମସ୍କାର। ଏମାନେ ମୁର ମାନେ ସାର୍, ମୁଁ ଯେତିକି ଭାବିଥିଲି ତାଠୁ ଆପଣ ତ ବହୁତ ଆଡ଼ଭାନ୍ସ। ଆଉ କ'ଣ ଭାବିଛ? ପୋଲିସ ଷ୍ଟେସନରେ ବାହାଘର ମାନେ ଏଫଆଇଆର ଲେଖିଲା ପରେ ଷ୍ଟ୍ରଙ୍ଗ ହବା ଦରକାର। କରେକ୍ଟ ସାର୍। ହଁ ଯେ, ହେଲେ ବରକନ୍ୟାଙ୍କର କ'ଣ ଦେଖା ଦର୍ଶନ ନାହିଁ? ଏଇ ତ କୋଉ କୋଉ ଆସିଗଲେଣି ସାର୍। ଇଏ କ'ଣ ମା, ମୁଣ୍ଡ ତଳକୁ କରି କ'ଣ ଆସୁଛ? ଆଜି ନିଜ ଇଚ୍ଛାରେ ବାହାଘର ହଉଛି, ଯେତେବେଳେ ଗର୍ବର ସହ, ସମ୍ମାନର ସହ, ସାହସର ସହ ମୁଣ୍ଡ ଉପରକୁ ଉଠା ମା। ସାର୍ କହୁଛନ୍ତି ପରା, ମୁଣ୍ଡ ଉପରକୁ ଉଠା। ତୁ ଡର ନା, ତୋ ପାଖରେ ମୁଁ ଅଛି ମା। ଜନ୍ମ କଲା ଝିଅକୁ କନ୍ୟାଦାନ କଲା ପରି ମୁଁ କରିବି ମା। ବା, ଉଡ଼ଣା ଖୋଲ ମା। ଜନ୍ମ କଲା ଝିଅ କ'ଣ ସାର୍? ଆପଣଙ୍କ ନିଜ ଝିଅ? ଡ୍ୟାଡି, ଏ ଚୁପ କର। କେବଳ ପୋଲିସ ବାଲା ନୁହେଁ, ଗୋଟେ ଭଲ ହୃଦୟ ଥିବା ଲୋକ ବି ରହିପାରନ୍ତି ବୋଲି ଆପଣ ପ୍ରମାଣ କରିଦେଲେ ସାର୍। ଏସଆଇ ବାବୁ, ଯାହା ବି ହଉ, ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି। ଅଙ୍କଲ ଅଙ୍କଲ, ଆପଣଙ୍କର ଏଇ ପ୍ରଶଂସା ଶୁଣି ଆପଣଙ୍କ ଦେହ ପ୍ରଫୁଲ୍ଲିତ ହେଇଯାଉଥିବ। ପ୍ରଫୁଲ୍ଲିତ କ'ଣ କହୁଛୁ କିରେ, ଦେହଟା ଜଳି ଜଳୁଛି। ବୁଝିଲେ ଏସଆଇ ବାବୁ, ଆଉ ଡେରି ନ କରି ବାହାଘର ଆରମ୍ଭ କରନ୍ତୁ। ଓକେ ଓକେ ସାର୍। ଓକେ କହିଦେଲେ, ଆସନ୍ତୁ ଆସନ୍ତୁ ପୁରା ହେଇଥାଏ। ହଁ ହଁ, ଆସନ୍ତୁ ଆସନ୍ତୁ। ଆପଣ ନିଜ ହାତରେ ମାଳଟା ଦେଲେ ସେ ଖୁସି ହେବ। ଦିଅନ୍ତୁ ସାର୍ ମାଳପତ୍ର, ବଜା ଭାଇ ମାନେ। ଅଙ୍କଲ, ଦୁବ ଚାଉଳ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। ଇଏ ବାହାଘର କରି ଖସିଗଲା, ମୁଁ ରେଡ୍ ହ୍ୟାଣ୍ଡେଡ୍ ପୋଲିସ ହାତରେ ଧରା ପଡ଼ିଲି। ତମର ମୁନ୍ନା ସହିତ କେତେବେଳେ କୋଉଠି କେମିତିକା ସମ୍ପର୍କ? 22 ତଳେ ଜନ୍ମ କରିଥିଲି ସାର୍, ସେବେଠୁ ତା ସହିତ ସମ୍ପର୍କ। ଚୋରି କରି ମାଡ଼ରୁ ବଞ୍ଚିବା ପାଇଁ, ଲୁଚା ଚୋରା ବାହାଘର ପାଇଁ ତମେ ଟ୍ରେନିଂ ଦେଇଛ ନା ସାର୍? ତାକୁ ବିବେକାନନ୍ଦଙ୍କ ପରି କରିବାକୁ ଚାହିଁଥିଲି, ହେଲେ ସେ ବିରାପାନ ହେଇଗଲା। ତମରି ପାଇଁ ସେ କ୍ରିମିନାଲ ହେଇଯାଇଛି ବୋଲି ତମ ଗେଟଅପ୍ ଦେଖିଲେ ଜାଣି ହଉଛି। କ'ଣ ପାଇଁ ଏମିତିକା ନିଶ? ଏମିତିକା ନିଶ କ'ଣ ପାଇଁ? କ'ଣ ହେଇଛି? ତମେ କ'ଣ ନିଜକୁ ମଙ୍ଗଳ ପାଣ୍ଡେ ବୋଲି ଭାବିଛ କି? ତଳକୁ କର ନିଶ, ତଳକୁ କର। ତଳକୁଲି ତଳକୁଲି ସାର, ତଳକୁଲି। ଆଉ ଥରେ ଉପରକୁ କଲେ ନା ସାର, ତମେ ସିଧା ଉପରକୁ ପଳେଇବ। ସେମିତି ଏ ଷ୍ଟାଇଲରେ ଧୋତି ପିନ୍ଧି ତୁ କ'ଣ ନିଜକୁ ତେଲୁଗୁ ଫିଲ୍ମ ହିରୋ ବୋଲି ଭାବିଛୁ କିରେ? ତଳକୁ ଖସାଅ, ତଳକୁ। ଏବେ ତମେ ଭଲରେ କୁହ, ସେ ମୁନାକୁ କୋଉଠି ଲୁଚେଇ ରଖିଛ? ମୁଁ ଲୁଚେନି ସାର୍। ତାହେଲେ ସେ କୋଉଠି ଲୁଚି ରହିଛି କୁହ? ସେ କଥା ଜାଣିପାରିଲେ ତାକୁ ଟାଣି ଆଣି ଆପଣଙ୍କ ପାଦ ତଳେ ପକେଇଦେବି ସାର୍। ରାସ୍କେଲ, ପୁଅ ବୋଲି କ୍ଷମା କରିଦଉଛି ବୋଲି କାହାକୁ କିଛି ନାହିଁ। ମାରିଦେବି, ମୁଁ ମାରିଦେବି। କାହାର କେହି ନାହାନ୍ତି କ'ଣ? ସିଏ ମୋ ଝିଅ ବାହାଘର କରିଛି। ଆପଣଙ୍କ ଝିଅ? ମୋ ଝିଅର ବାହାଘର। ଆରେ ବାପରେ, ତମକୁ 24 ଘଣ୍ଟା ମୁଁ ଟାଇମ୍ ଦଉଛି, ସେ ଯୋଉଠି ଥିଲେ ବି ମୋ ପାଖକୁ ନେଇକି ଆସ, ନହେଲେ କନେଷ୍ଟବଲ। ୟେସ୍ ସାର୍। ଥାନାରେ ପେଣ୍ଡିଂ କେସ୍ ସବୁ କ'ଣ ରହିଛି? ମଙ୍ଗଳବାଗ ଦୁର୍ଗା ମନ୍ଦିର ଚୋରି କେସ୍ ଅଛି ସାର୍, ଆଉ ବାଙ୍କା ବଜାରରେ ଗଞ୍ଜେଇ କେସ୍ ଅଛି ସାର୍, ନେକ୍ସଟ ଏଣ୍ଟରମେଣ୍ଟରେ ମର୍ଡର କେସ୍ ସାର୍। ଶୁଣିଲ ନା, ଏ କେସ୍ ସବୁ ତମ ଉପରେ ଲଗେଇ ତମକୁ ଫରୱାର୍ଡ କରିଦେବି ସାର୍।
ମୁଁ ବହୁତ ଇଜ୍ଜତରେ ବଞ୍ଚୁଛି ସାର୍। ଆହା ଏଇ ସାର୍, ସେ ହରି ନାୟକ 45 ଜଣ ମହିଳାଙ୍କୁ ରେପ୍ କରିଥିବା କେସ୍ ଅଛି ନା, ସେଇଟା ବି ୟାଙ୍କ ଉପରେ ଲଗେଇ ଦିଅ, ୟାଙ୍କର ଆହୁରି ସମ୍ମାନ ବଢ଼ିଯିବ।